ହଁ ମାନେ ଆଜି ଆମର ବାହାଘର ଆଉ ଏବେ ଦ୍ୱିତୀୟ ଥର ହବୁ ଏବେ ସେଥିପାଇଁ ବରଯାତ୍ରୀ ଆଇଛି ଇଏ ଛାଡ଼ିକି ନା କିଛି ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଆଜି ଆମର ଗୋଟେ ସୁଟିଂ ଗୋଟେ ଅଛି, ମତେ ମାନେ ଆଲବମ୍ ସୁଟିଂ ଗୋଟେ ଅଛି। ଆମେ ଏବେ ଯାଉଛୁ ଆଲବମ୍ ସୁଟିଂ ପାଇଁ। ଆମର ଆକ୍ଚୁଆଲି କେବେ ସେଟା ସୁଟିଂ ମାନେ ହେବ? 14 ଫେବୃଆରୀ ଆକ୍ଚୁଆଲି ଆମର ଭ୍ୟାଲେଣ୍ଟାଇନ୍ ଡେ ଦିନ ହେଉଛି। ଆମର ଆକ୍ଚୁଆଲି ସେଇଟା କରାହେଉଛି ଆମର ଆନିଭର୍ସରୀ ପାଇଁ। ସେଥିପାଇଁ ଆମେ ସବୁ ଜାଗା ରେଡ଼ି ହେଇଛୁ। ମିଷ୍ଟି ମା ମୋତେ ଦେଖନ୍ତୁ, ଏପଟ ରେଡ଼ି ଚକୋଲେଟ୍ ଧରିକି, ଆଉ ସ୍ୱାତିର ଗେଟ୍ ଅପ୍ ଦେଖନ୍ତୁ ଆଜି। ହାଏ ରେ ମିତ କେମିତି ସାଥୀ ପୁରା ଚାଙ୍ଗା ଦୁଶୁଛି ଆଜି। ମାନେ ଚାଲନ୍ତୁ ଆମେ ଯିବା, ଟାଇମ୍ ହେଲାଣି। ଦେଖନ୍ତୁ 11:05 ବାକି ଅଛି, ମାନେ ବହୁତ ଲେଟ୍ ହେଇଯିବ। ବହୁତ ମାନେ ଆମେ ପିଲାମାନେ ତୋଉଛି ନା ପିଲା ଯାକ ବୁଟ୍ ଫୁଟ୍ ପିନ୍ଧିଦେଲେ ଚାଲ ପିଲାମାନେ ବୋଲ ଯିବା ନା। ଆମେ ସାଥେ ତର ତର ହଉନୁ, ମାତ୍ର ସାନ ବେଶୀ ତର ତର ଲେଟ୍ ହେଇଯିବ, ଇଏ ସିଏ ହେଇଯିବ ସିଏ ହେଇଯିବ ବୋଲି ଖାଲି କହୁଛି। ଯିବା ଗଛ ଛାଇ ତଳେ ରହିଲୁ ଯେ ଯିବା କି ମ କଣଟା ପଡୁଛି? ସାଙ୍ଗମାନେ ଫାଇନାଲି ଆସିକି ଆମେ ଏଇଠି ପହଞ୍ଚିଗଲୁ, ମାନେ ଆମର ସେ ଭିତରକୁ, ମାନେ ଏଇଟା କେନ୍ଦୁଗୁଡ଼ା ଡ୍ୟାମ୍ଟା। ଏଇଟା ଆହୁରି ଭିତରକୁ ଯିବାର ଅଛି ଚାଲି ଚାଲି, ପ୍ରାୟ 1 କିଲୋମିଟର ଏଠି ଖଣ୍ଡେ ଚାଲି ଚାଲି ଯିବା। ଚାଲ ଭିତରକୁ, ନହେଲେ ଏଠି ଗାଡ଼ି ଫାଡ଼ି ଯାଉନି ତ। ଗାଡ଼ିରେ ଆମର ଏଇଠିର ଗୋଟେ ରହିଗଲା, ସେ ଗୋଟେ ଗାଡ଼ି ରହିଗଲା। ଏବେ ଆମେ ଚାଲି ଚାଲି ଯିବୁ ଏବେ କେନ୍ଦୁଗୁଡ଼ା ଡ୍ୟାମ୍। ହଁ ଗୋଡ଼ ବଥା ହେଇଯିବ ତାହେଲେ କ'ଣ କରିବା କହିଲ? ମୁଣ୍ଡ କେମିତି ଭାଙ୍ଗି ଦେବେ? ଦେଖନ୍ତୁ ସାଙ୍ଗମାନେ, ଆମେ ଆସୁ ଆସୁ ପହଞ୍ଚି ଗଲୁ କେନ୍ଦୁଗୁଡ଼ା। ତ ଡ୍ୟାମ୍ ତ ନୁହେଁ, ଏଇଟା ଅଲଗା ଜାଗା। କେନ୍ଦୁଗୁଡ଼ା ଡ୍ୟାମ୍ ର ଗୋଟେ ସାଇଡ୍ ଆଡକୁ ଆମେ ପଳାଇଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପଛରେ ସବୁ ଆସୁଛନ୍ତି ଗଣେଶ ଭାଇ, ମିଷ୍ଟି, ଡିପ୍ସି, ଆଉ ମାନେ ଆମ କରଣ ଏଇଟା ଲୋକେସନ୍ ବାଛିଛନ୍ତି। କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଡିପ୍ସି ରାଗି ଯାଇଛୁ କ'ଣ? ହେଲା ରାଗି ଯାଇଛୁ କିଏ ଛାଡ଼ି କିଏ ଛାଡ଼ି ପଳଉ କିଏ ଛାଡ଼ିକି ଗଲା ଛାଡ଼ିକି ପଳେଇଲୁ? ତ ସାଙ୍ଗମାନେ ଦେଖନ୍ତୁ ଲୋକେସନ୍ଟା କେମିତି ହେଇଛି, ଡଙ୍ଗା ଫଙ୍ଗା ସବୁ ଅଛି ଏଠି। ମିଷ୍ଟର ଡ୍ରେସ୍ ପୁରା ସେମ୍, ହଁ ବନ୍ଧା ହଁ ଚାଲ ଯିବା ତାଙ୍କର। ଏ ପାଣି ବାଟରେ ଡିଙ୍ଗ କେମିତି ଗଲେ ତାଙ୍କେ ଏପଟ ବାଧା ଏଇଟା ଗୋଟେ ତତେ କିଛି ମନ୍ତ୍ର ଜଣା ପରା ହତି ମନ୍ତ୍ର କିଛି ଜଣା ପରା ଏମିତି ଉଡ଼ିକି ଯିବ ଯେ ପଳାଇଲୁ ନଦୀ। ଦେଖନ୍ତୁ ଆଗରେ ମ୍ୟାରେଜ୍ ଫ୍ୟାରେଜ୍ ଚାଲିଛି ନା କ'ଣ? ପୁରା କ'ଣ ବାନା ଫାନା ବନ୍ଧା ହେଇଛି। ଏ ବାପା କେତେ ବ୍ୟାଗ ରେ ଭାଇ, ଏଠି ଗଦା ହେଇଛି ବ୍ୟାଗ, ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଭାଇ କଣ କରୁଥିଲ ଏଇ ବୁଝି ବୁଝି ରାନି ବୁଝି ରାନି ରୋଷେଇ କରିବୁ କିଟି ହାଣ୍ଡି କୁଣ୍ଡ ଧରିକି ଆଇଛି ମୁଁ ମଜାଟା ଡନ ଖରା ହେଉଛି ବୋଲି କୁଡିଆ ଗୋଟେ ବନଉଛନ୍ତି ମାନେ ଘର ଗୋଟେ କରିବେ ବସିବେନି ଭିତରେ ଭିତରେ ବସିକି ଖେଳିବେ ଇଏ ପୁଣି ରୋଷେଇ କରିବ ଲୋ ହାଣ୍ଡି କୁଣ୍ଡି ସବୁ ଧରିକି ଆଇଛି ବର୍ତ୍ତମାନ ସାର୍ ପିନ୍ଧୁଛନ୍ତି ଏଇଠି ଏଇଟା ହେଉଛି ମିଷ୍ଟି ବାହାଘର ପୁଣି ସାର୍ଙ୍କ ପୁଣି ଥରେ ହବ କେଉଁଟା ନୂଆଟା ନା ପୁରୁଣାଟା ଦେଖିବା ଭଲ ଏଇଠି ସବୁ ଆସିଛନ୍ତି ଆଉ ଅଶୋକ ଭାଇନା ଆମକୁ ବହୁତ ହେଲ୍ପ କଲେ ଆଉ ଆମକୁ ବହୁତ ଖୁସି ଲାଗିଲା ଫୋନ୍ କରୁ ଆସିଲେ ବାହାଘର ବେଳକୁ ଦେଖିନଥିଲା ଶୁଣୁ ବାହାଘର ବେଳକୁ ମୋର ମା ଦେଖିନଥିଲୁ ଦେଖେ ମୁଁ ଏମିତି ଥିଲି ହେଲା ବାହାଘର ହବ ବୋଲି କି ଷ୍ଟାଇଲ ଡାଡି ଆମେ ତ ଦେଖି ପାରିଲୁନି ଛାଡ଼ ହେଲେ ତମେ ତ ଖୁସିରେ ରହୁଛ ରୁହ ହେଲେ ରହିବୁ ନାଇଁ ଯା କଣ ସୁଭଦ୍ରା ସୁଭଦ୍ରା ମାଉସୀ ଶଙ୍କା ସିନ୍ଦୁର ନା କି ଦୁଷ୍ମା ଟିକେ ଆସ ଦୁଷ୍ମା ଏଠିକି ଆସ ପୂଜା କରୁଛି ଏଠିକି ଆସ ମମିଙ୍କ ପାଖକୁ ଆସ ଚାଲ ମମିଙ୍କ ଚାଲ କଦଳୀ ଖାଇବ ପେପର ଆଉଛନ୍ତି ଇଏ ରହିଲା ଲାଗୁଛି ମତେ ଏତେ ସମୟ ଲାଗୁଛି ଜଣେ ରାଜସ୍ଥାନରୁ ଆସିଛନ୍ତି ଭାଇନା ଜଣେ ରାଜସ୍ଥାନରୁ ଆସିଛନ୍ତି କିଏ ସେଟା କ୍ୟାସ୍ କର ମୁଁ କହିଦେବି ରାଜସ୍ଥାନର ମଡେଲିଂଟା କିଏ ପିନ୍ଧିଛନ୍ତି ମୋତେ କହିଦେବାର ଅଛି କିଏ ଗୋଟେ କ୍ୟାସ୍ କର ଭାଇନା ମୁଁ କହୁଛି ଏଇଠି ଏଇଠି ଯେଉଁ ପାଞ୍ଚ ଜଣ ଭିତରୁ ପାଞ୍ଚଟା ଝିଅ ଭିତରୁ କିଏ ରାଜସ୍ଥାନୀ ମଡେଲିଂ କହିଦେବାର ଅଛି କିଏ ତମେ ଭାଉଜ ତମେ ଜାଣିବ ରାଜସ୍ଥାନୀ ମଡେଲିଂ ତମେ କାହାକୁ କୋଉ ଚିନ୍ତା ଥିବ ଆଉ ଜଣଙ୍କୁ କି ଚିନ୍ତା ପଚାରିବା ଡିପ୍ସମା ତତେ କି ଚିନ୍ତା ହେଲେ କଣ ଖାଇବୁ ତୁ କହ ଚେପି ଭଳିଆ କାହାକୁ ଏଠି କିଏ ମାସିଟା ହିମା ଡୋରି ଗଲା ଯେ ନାଇଁ ଡୋରି ଗଲା ଏଠି ଦେଖ ଦେଖ ଆମ ଘରକୁ ଆସ ହାଇ ନା ଡାଇରେକ୍ଟ ବାଇକ୍ କରିଦେଲା ସିଏ କଣ ଚାଲିଛି ଏଟା ପୂଜା ରାଜସ୍ଥାନ ମେକଅପ୍ କରିବା ପାଇଁ ବେଙ୍ଗଲୋର ବେଙ୍ଗଲୋର କି
लागुच भाव छाड़ी आपको भाव जाए ना किसी ना फेसबुक बुढ़ा दोष नुआर मेरे जुड़ा लगुच नुआर ना रे आगे द्वितीय टाइम मैंने समस्त दिथर लगे दिथर ए से जो भिड में कहला भाया लोक तीन चार रखुच्च मुदी में रखिले कि सामने आज आम बाहर द्वितीय थर हम एम बरजात्री आई बुझ खाई जी हम बरजात्री मैं डांस स्पेशल गेस्ट डांस हाय गिफ्ट गिफ्ट भाईना झाड़ कम पाए जो हुम होला बोली ना कि झाड़ हो अरे पूरे तो किए भाई नाम जानी पाने बुझे कहीं को रंदा कहीं मात्र साइड जा ना कौन देवी की ना बापा पिज़्ज़ा दौड़ता है हाँ दौड़ता है रोसेड़ा कौन ना बोलो इच रोस बोलो रोसे कर दो तू कर दो मौत को उसी के हाँ मौत हो गई रोसे को ये लोग को करी है रोसे मौत दे तू ना हाँ कौन इरा मेरा सलाह पर जो घरों के लापर खाओ जन में कि सेम दिखे कि लड़ा मच्छर बात चल ची मच्छर बात चल ठगा मार नहीं रे बात तो क्यों दिखाई रही है माँ कौन है ना कौन पे कांड थलू कौन पे कांड थलू तमने दस कोर्स लाते लेके मु कांडी ले कौन कोई की हाँ माँ सॉरी गो है सॉरी करा ला हाँ हाँ तो पाप पाप आगा तू तो देखो किन पोते कौन सी मु पाप नहीं की बोल जी तो सही मान देखो तो ऐसे क्या मरो माने खाई बड़ा नहीं थलू और ये गुड़े चारी पकड़े खुले बड़ी गला भात डाली तरकारी से माँ को दबा माँ नोच दिन ना देखे प्रथम ना माँ आम आनी बहुत मानते बेस बेस कि आनी तो बोलला फिंगीवा कहीं माँ के खाइले खुशी लगे बोले देखु हाँ माँ खाइद माँ है आस जी मामा ए मा मा कहबो मा मा कह दियो अरे सीटा तुम बुढ़ा कि जो डंगा रे गला सिटी तुम देखो देख देख डंगा रे जाओ तुम देखो डंगा रे जाओ कोड़े साडे तंग माछ धर छ कि ना कोन कर छ माछ तो काही नै से कोन जागो तो तुमरो हीरो सांगे हीरो तुमरो हां तुमरो हीरो के नागे ओई ओ हो तुम लव मैरिज ना इते विवाह लो हां भल से आगर काल तो बेस विवाह का हाँ माँ आसु हाँ ये सारीदेव तप सार अच्छी कल सार आसु माँ लास्ट लुक आसते देखो सुटिंग एम सन्दे सरला छा दस ना दस छा पंदर होगा।
ସମସ୍ତେ ଚାଲୁଛନ୍ତି ତାର ପଛରେ ବି ଆସୁଛନ୍ତି। ସୁରଟ ଯାଇଥିଲ ନା କ'ଣ ସାଥି? ସୁରଟ ଯାଇଥିଲ କି? ସାଙ୍ଗମାନେ ଆଜି ଆମର ସେକେଣ୍ଡ ଡେ, ମାନେ ସୁଟିଂର ସେକେଣ୍ଡ ଡେ, ସେଥିପାଇଁ ଆମେ ବାହାରି ପଡ଼ିଲୁ ସୁଟିଂ ସେଟ୍କୁ। ଆଉ କିଛିଟା କିଛି ଆପଣମାନଙ୍କୁ ଦେଖିବେ, ଜାଣିପାରିବେ କ'ଣ ସୁଟିଂ ହେଉଛି କ'ଣ ନାହିଁ ଦେଖିବେ। ଆମେ ଟିକେ ପଡ଼ୁନୁ, କାଲି ଡଙ୍ଗାରେ ବସିଥିଲା ଯେ ଭାସି ଯାଇଥିଲା ଆମ ସାଥି ଛାଡ଼ କୁଆଡ଼େ ଯିବା। ହଁ ରହିଯିବୁ ନାଇ ସେଠି ଘର କରିବି କି ପାଇଁ କରୁଛୁ? ବୋଇଲ ନା ଏବେ ବୋଇଲ ଫାଷ୍ଟ ଦେଖେ ସେଟା ପଡ଼ିଯିବ ମାଛ ଚକୁ ଆଗେ ସେଟା ଭାଙ୍ଗିଯିବ ଦେଖ ଟିକେ ଆଗତର କେତେ କେଜି ମାଛ ଛାଡ଼ୁଛ ଭାଇ? ନା ମ୍ୟାରେଜରେ କାମ ଦେବ ବୋଧେ ଲାଗୁଛି। କୁଇଣ୍ଟାଲ ଦରକାର କ'ଣ? ମୁଁ ଛାଡ଼ିକି ଯାଇନି ତ, ମୁଁ ତମ ସାଙ୍ଗରେ ଆସୁଛି, ମୁଁ ଆଗରେ ଯାଉଛି, ତମ ପଛରେ ଆସୁଛ। ନାଇଁ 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 ପଳେଇଲା ମୋବାଇଲ ଧରିଲା ବଡ ହଉଛି କିରେ? ତୁ ଜାଣିନୁ କି କଣ କେମିତି ବଡ ହେଲ? କେମିତି ବଡ ହେଲ?